ପ୍ରକାଶ ପାଇଛି 2019 ପ୍ରଶାସନିକ ସେବା ରେଜଲ୍ଟ। ଏଥିରେ ବିଭିନ୍ନ ବର୍ଗର 153 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ର୍ୟାଙ୍କ ଏକରେ ରହି ଅଶ୍ୱିନୀ କୁମାର ପଣ୍ଡା ଟପର ହୋଇଛନ୍ତି। ବାଜ୍ରାଓ ଆଇଏଏସ୍ ଏକାଡେମୀରୁ ଓଏସ୍ଏ ପାଇଛନ୍ତି 24 ଅଧିକ ଛାତ୍ରଛାତ୍ରୀ। 12 ର୍ୟାଙ୍କରେ ରହିଛନ୍ତି ଜଗତସିଂହପୁରର ଅମରେନ୍ଦ୍ର ସ୍ୱାଇଁ ଏବଂ 46 ର୍ୟାଙ୍କରେ ରହିଛନ୍ତି ବ୍ରହ୍ମପୁରର ବ୍ୟୋମକେଶ ପ୍ରଧାନ। ସେମାନେ ନିଜର ସଫଳତାକୁ ନେଇ ବେଶ ଖୁସି ଥିବାବେଳେ ସଫଳତାର ଶ୍ରେୟ ଦେଇଛନ୍ତି ନିଜ ବାପା ମା ଏବଂ ବାଜ୍ରାଓ ଆଇଏଏସ୍ ଏକାଡେମୀକୁ। ଏହାସହ ସେମାନେ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି କିପରି ସେମାନଙ୍କ କାମରେ ଆସିପାରିବେ ଏହା ହିଁ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ଆକ୍ଚୁଆଲି ମୁଁ ବାଜ୍ରାଓର କ୍ଲାସରୁମ୍ ଷ୍ଟୁଡେଣ୍ଟ। ଶୁଭ୍ରାଂଶ ସାର୍ ଯେମିତିକି ମୋର ଆକ୍ଚୁଆଲି ପୁରା ଫାର୍ଷ୍ଟରୁ ମୋତେ ଗାଇଡ଼ କରିଛନ୍ତି ବ୍ରିଜେ ସାର୍, ତାଙ୍କ ପାଖରେ ମୁଁ ସବୁ ଅପ୍ସନାଲ୍ ପଢ଼ିଛି। ମୋର ଯାହା ବି ପର୍ସନାଲ୍ ପ୍ରୋବ୍ଲେମ୍ ଆସେ ମୁଁ ସାର୍ଙ୍କ ସହିତ 1-to-1 ଡେ ମୋର ଡାଉଟ୍ କ୍ଲିୟରିଂ କରେ। ମୁଁ ନିଶ୍ଚିତ ରୂପେ ବାଜ୍ରାଓ ଆଇଏଏସ୍ ଏକାଡେମୀକୁ ମୋର ଶ୍ରେୟ ଦେବି, ତାଙ୍କର କାରଣ ତାଙ୍କର ଗାଇଡ଼ାନ୍ସରେ ହିଁ ମୁଁ ମୋର ସକ୍ସେସ୍ଟା ଆଚିଭ୍ କରିଛି। ଆଉ ମୋର ତ ଅବିୟସ୍ଲି ଫାର୍ଷ୍ଟ ପ୍ରିଫରେନ୍ସ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି। ନିଶ୍ଚିତ ରୂପେ ମୁଁ ବି ଆଶା କରୁଛି ଯେ ମୋତେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମିଳିଯିବ ମୋ ର୍ୟାଙ୍କ ଅନୁସାରେ। ଠିକ୍, କ୍ଲାସରୁମ୍ ପ୍ରୋଗ୍ରାମ୍ ବହୁତ ଭଲ, ଆଉ ବ୍ରିଜେଶ ସାର୍ଙ୍କ ଜିଓଗ୍ରାଫି ମୋତେ ବହୁତ ଭଲ ଲାଗିଥିଲା, ଆଉ ଅନ୍ୟ ସମସ୍ତ ଫାକଲ୍ଟି ମେମ୍ବର ବହୁତ କୋଅପରେଟିଭ୍, ଆଉ ପର୍ସନାଲ୍ ଡାଉଟ୍ କ୍ଲିୟରିଂ, ଖାସ କରି ମେଟେରିଆଲ୍ ଗୁଡ଼ିକ ବହୁତ ବଢ଼ିଆ, ମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ମେଟେରିଆଲ୍, ଆଉ ସବୁ ପରିସ୍ଥିତିରେ ସପୋର୍ଟ କରିଛନ୍ତି। ମେନ୍ସ ଏକ୍ଜାମ୍ ହେଲା ପରେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ବି କଲ୍ ଆସିଥିଲା, ମକ୍ ଇଣ୍ଟରଭ୍ୟୁ ସେସନ୍ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ କି ଇଣ୍ଟରଭ୍ୟୁ ଟିପ୍ସ ଗୁଡ଼ାକ ବହୁତ ହେଲ୍ପ କରିଥିଲା ଆମକୁ ଇଣ୍ଟରଭ୍ୟୁ କ୍ଲିୟର କରିବା ପାଇଁ। ଡେଫିନେଟଲି ମୋର ରାଙ୍କ ଅନୁସାରେ ମୁଁ ଭାବୁଛି ମୋତେ ରେଭିନ୍ୟୁ ସର୍ଭିସରେ ମିଳିବ, ଆଉ ରେଭିନ୍ୟୁ ସର୍ଭିସ ଯେକୌଣସି ଡିଷ୍ଟ୍ରିକ୍ଟ ପାଇଁ ଆଡ଼ମିନିଷ୍ଟ୍ରେସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଜିସନ, ତ ମୁଁ ଯେକୌଣସି ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ଅନ୍ୟପକ୍ଷରେ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ସଫଳତା ହାସଲ କରିଛି ବାଜ୍ରାଓ ଆଇଏଏସ୍ ଏକାଡେମୀ। ଚଳିତ ବର୍ଷ 24 ଅଧିକ ଛାତ୍ରଛାତ୍ରୀ ପାଇଛନ୍ତି ଟପର ଲିଷ୍ଟରେ। ବାଜ୍ରାଓ ଆଇଏଏସ୍ ଏକାଡେମୀର ସିଇଓ ଶୁଭ୍ରାଂଶୁ ଓଝା କହିଛନ୍ତି ଏହି ଏକାଡେମୀରେ ଡାଉଟ୍ କ୍ଲିୟରକୁ ବେଶ୍ ଗୁରୁତ୍ୱ ଦିଆଯାଏ, ଯାହା ସେମାନଙ୍କୁ ସଫଳତା ଦେଇଛି। ଟୋଟାଲ ପିଲା ଏଥର ପାଇଛନ୍ତି 24 ଷ୍ଟୁଡେଣ୍ଟସ୍ ଫ୍ରମ୍ ଆୱାର ଇନଷ୍ଟିଚ୍ୟୁଟ୍, ଆଣ୍ଡ ରିଏଲି ୱି ଆର୍ ରିଏଲି ହାପି ବିକଜ 24 ଜଣ ପିଲା ଯାକ ସମସ୍ତେ ଆମର କ୍ଲାସରୁମ୍ ପିଲା, ଆଣ୍ଡ ଆମେ ସେଥିପାଇଁ ବହୁତ ଗର୍ବିତ ମନେ କରୁ ସେମାନଙ୍କୁ ନେଇକି। ମେନ୍ ଫୋକସ୍ ହେଉଛି ଆମର ସବୁବେଳେ ରହୁଛି ପିଲାଙ୍କର 1-to-1 ଡାଉଟ୍ କ୍ଲିୟରିଂ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟର ବେଷ୍ଟ ପାର୍ଟ ବୁଝିଲେ। 1-to-1 ଡାଉଟ୍ କ୍ଲିୟରିଂ ନହେଲେ ପିଲା ଏକ୍ଜାମ୍କୁ ଚିହ୍ନି ପାରିବନି, ଏକ୍ଜାମ୍ରେ ବସିପାରିବନି, ଯେଉଁଟାକି ଆମେ ବେଶୀ ଫୋକସ୍ କରୁ ଇଣ୍ଡିଭିଜୁଆଲ୍ ଆଟେନ୍ସନ୍। ଆଇ ଥିଙ୍କ୍ ସେଇ ଗୋଟାଏ ହିଁ ମେନ୍ ଜିନିଷ ଯେଉଁଟା ପାଇଁକି ପିଲାଙ୍କୁ ସକ୍ସେସ୍ ଦେଉଛି ଆମ ପାଖରେ। That is the one thing, yes. ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ କଠିନ ପରିଶ୍ରମର ଆବଶ୍ୟକ, ଶେଷରେ ସଫଳତା ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ, ଯାହା ପ୍ରମାଣ କରିଛନ୍ତି ଏହି ଦୁଇ ଜଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।